ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମାଉସୀ ପାଇଁ ଖାଇବା ଆଣିବି ବୋଲିକି ମୋତେ ଭାଉଜ କଲ୍ କଲେ, ଉପର ଘର ଭାଉଜ। କହିଲେ, "ରଶ୍ମି, ଖାଇବା ଦେଲଣି?" ମୁଁ କହିଲି, "ନାଇଁ, ମୁଁ ନେଇକି ଯାଉଛି।" ଭାଉଜ କହିଲେ ଯେ ମୁଁ ମୁଁ ଦେଇଦେଉଛି ଖାଇବା। ଭାଉଜ ଏବେ ନେଇକି ଆସିଲେ। ତାଙ୍କର ଭୋଜି ଗୋଟେ ଅଛି ବୋଲିକି ସେ ପଳେଇଗଲେ ଦେଇ ଦେଇକି। ଆଉ ମାଉସୀଙ୍କୁ ଭାଉଜ ଆଜି ଖାଇବା ଦେଇଛନ୍ତି। ତ ମୁଁ ଡାଲମାଟା ନେଇ ଆସିଛି, ଭାଉଜ ମାଛ ଆଉ ଭାତ ନେଇ ଆସିଛନ୍ତି। ମାଉସୀ ତାର କ'ଣ କରିଛି ନା, ବିସ୍କୁଟ ମେଞ୍ଚେ ଧରି, ବିସ୍କୁଟ କ'ଣ କଲୁ? କ'ଣ ହେଲା ବିସ୍କୁଟ? ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ବିସ୍କୁଟ ଏତିକି ଧରି ବସିକି ଖାଉଛି। ମୁଁ କହିଲି, "ବିସ୍କୁଟ ରଖିଦେ, ସକାଳେ ଖାଇଦେବୁ, ଏବେ ଭାତ ଖାଇଦେ।" ବସିଲା, ବୁଝେଇଦେଲେ ବୁଝିଯିବ। ମାଉସୀ, ମୁଁ ଖାଇବି, ମୁଁ ଖାଇବି, ଖାଇବି ତୋ ସାଙ୍ଗେ, ମୁଁ ଖାଇବି। ମୋତେ ଟିକେ ଖୁଏଇଦେବୁ, ଖୁଏଇଦେବୁ ଦେ। ଆ ଆ, ଦେଖୁଛନ୍ତି ସାଙ୍ଗମାନେ? ମୁଁ ଖାଇବି, ମୋତେ ଖୁଏଇଦେବୁ। ମୁଁ ମାଉସୀ, ମୁଁ ତ ଝିଅ, ମୁଁ ତ ଝିଅ, ଝିଅ କାହା ଝିଅ? ତ ଝିଅ ମୁଁ। ମୁଁ ବି ଥିଲି ଲୋ, ତୋର ଆର ଜନ୍ମରେ କ'ଣ ଗୋଟେ ଥିଲି ବୋଧେ। ମୋତେ ଏବେ ସେଇଟା ରିଏଲାଇଜ୍ ମୁଁ କରୁଛି। ହେଲା, ସତରେ ସାଙ୍ଗମାନେ, ମୁଁ ଆର ଜନ୍ମରେ ବୋଧେ ମାଉସୀର କିଛି ଧାରୁଆ ଥିଲି। ଏ ଜନ୍ମରେ ମୁଁ ମାଉସୀ ଋଣ ସୁଝୁଛି। ଏଇଟା ତ ପୂର୍ବରୁ ଜେଜେମା ମାନେ, ମା, ମୋ ମା ମାନେ ସବୁ କହି ଆସନ୍ତି। ଗୋଟେ କହନ୍ତିନି କି, ଗୋଟେ ଲଙ୍କା ଗଛ ଯଦି ଘର ଆଗରେ ଛାଇଁ ଛାଇଁ ଉଠି, ନିଜେ ନିଜେ ଉଠିକି ଯଦି ଗଛ ହେଲା ନା, ଲଙ୍କା ଫଳିଲା ନା, କୁହନ୍ତି ଲଙ୍କା ଗଛ ହେଇକି କ'ଣ ଏମିତି କହନ୍ତି ନା, ଲଙ୍କା ଗଛ ହେଇ ଧାରୁଆ ହେଇକି ମାନେ ତମର ସେ ସୁଝୁଛି। ସେମିତି ତ ମାଉସୀ ବୋଧେ ଆର ଜନ୍ମରେ କିଛି ମୁଁ ତାର ସୁଝି ନଥିଲି, ଏ ଜନ୍ମରେ ମୁଁ ମାଉସୀର ଋଣ ସୁଝୁଛି। ଆର ଜନ୍ମରେ ବୋଧେ ମୋର କିଛି ଥିଲା ସିଏ। ମାଉସୀ, ଆଉ ବିସ୍କୁଟ ଖାଆନି, ଏବେ ଭାତ ଖାଇଦେ ହେଲା। ସାଙ୍ଗମାନେ, ମୁଁ ରଖୁଛି। ମାଉସୀ ଏବେ ଭାତ ଖାଇଦେବ ଆଉ ମୁଁ ଏବେ ଘରକୁ ଯାଉଛି। Good night.